ଆମେ ତ ଆଗରୁ ସନ୍ଦେହ କରିଥିଲୁ କି ନ୍ୟାୟ ଦେଇପାରିବେନି, ସେ ଟିମ୍ ଯାହା ନ୍ୟାୟ ଦେଇପାରିବେନି ଆଗରୁ ସନ୍ଦେହ କରିଥିଲୁ, ସେ ସେଇଟାକୁ ପ୍ରୁଭ୍ କରିଦେଲେ। ସେ ଯାହା ତଥ୍ୟ ପ୍ରମାଣ ଦେଉଛନ୍ତି କିଛି ତା'ର କିଛି ମୂଲ୍ୟ ନାହିଁ, ସେ କ'ଣ ଗୋଟେ ତଥ୍ୟ ଦେଉଛନ୍ତି ସେଇଟା ତ ଆମେ କିଛି ଜାଣିନୁ। ଆମକୁ ତ କିଛି ଏ ବିଷୟରେ ପଚାରୁନାହାନ୍ତି କି କିଛି କହୁନାହାନ୍ତି, ସେ କାହାକୁ ସାର୍ଟ ପାଇଲେ, କେଉଁ ଲେଗିନ୍ସ ପାଇଲେ, କ'ଣ ପାଇଲେ, କ'ଣ ନାହିଁ, ଆମେ ସେ ବିଷୟରେ କିଛି ଜାଣୁ କି କ'ଣ ପ୍ରୁଫ୍ ଦେଉ। ଆମେ ଯାହାକୁ କହୁଛୁ କି ଇଏ ଆମ ଝିଅକୁ ନେଇଗଲା, ସେଇ ବିଷୟରେ ସେ ତଦନ୍ତ କରିବା ଅପେକ୍ଷା ଆକୁ ନେଇକି ଆକୁ ବାଡ଼ାବାଡ଼ି କରିକି ଆଡ଼ର ସ୍ୱୀକାରୋକ୍ତିକୁ ସେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ସେ ପ୍ରୁଫ୍କୁ କି ତଥ୍ୟକୁ ପ୍ରାଧାନ୍ୟ ଦେଉନାହାନ୍ତି। ସେ ଗୋଟେ ପିଲାକୁ ବାଡ଼ାବାଡ଼ି କରିଦେଲେ କେମିତି ସେ ମଙ୍ଗିଯିବ, ସେଇଟାକୁ ସ୍ୱୀକୃତି ଦେଇକି କେମିତି ତାଙ୍କ ସରକାରକୁ ଘୋଡ଼େଇବେ କି କ'ଣ କେମିତି କେସ୍ଟାକୁ ଚପେଇଦେବେ, ସେ ଏଇ ଚେଷ୍ଟା କରୁଛନ୍ତି। ସେଥିପାଇଁ ତାଙ୍କ ଉପରେ ଆମର କୌଣସି ବିଶ୍ୱାସ ନାହିଁ କି ଭରସା ନାହିଁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ, ସିବିଆଇ ତଦନ୍ତ ହେଉ, ଯିଏ ପ୍ରକୃତ ଆସାମୀ ତାକୁ ଧରି ମାନେ ନିରପେକ୍ଷ ଭାବେ ତଦନ୍ତ କରୁଛି, ଯିଏ ପ୍ରକୃତ ଆସାମୀ ତାକୁ ଧରିକି ଫାଶୀଖୁଣ୍ଡରେ ଝୁଲେଇଲା ପରେ ଯାଇକି ଆମେ ଶାନ୍ତ ହୋଇକି ବସିବୁ, ସେ ପର୍ଯ୍ୟନ୍ତ ଆମର ଶାନ୍ତି ନାହିଁ। ପ୍ରଥମତଃ ହେଲା ସାର୍ଟଟା, ସାର୍ଟରୁ ଯେଉଁ ବାହାର କଲେ ସେ କହୁଛନ୍ତି, ଆମକୁ ତ ସାର୍ଟ ଦେଖେଇ ନାହାନ୍ତି। ପ୍ରକୃତ ସେ ଆମ ଝିଅର ସାର୍ଟ କି ବାହାରୁ କୌଣସି କ'ଣ ସାର୍ଟ ଆଣିକି କ'ଣ କରୁଛନ୍ତି ସେ ବିଷୟରେ ଆମେ କହିପାରିବୁନି। ଯେଉଁ ସିମେଣ୍ଟ ଦାଗ ରହିଲା ଆଗରୁ କ'ଣ ସେ ଦେଖିନଥିଲେ, ଜାଣିନଥିଲେ ସେ ବିଷୟରେ, ଏବେ ସେ ଦେଖିଦେଲେ ଆମକୁ କେତେ ହଇରାଣ କରିବାର ମାନେ କ'ଣ? ଆମକୁ ପଇସା 5 ଲକ୍ଷ ଟଙ୍କା ଦିଅ, ତମ ଭାଉନା ଭାଉଜ ନା ଦିଅ, ତ ଭାଇ 150 ଟଙ୍କା ଦିଅ, ଏଗୁଡ଼ାକ ଯେଉଁ କହୁଥିଲେ ଏଗୁଡ଼ା କ'ଣ ତାଙ୍କ ଚଲାଉଥିଲେ, ଆର ମାନେ କ'ଣ? ଏ ଗୋଟେ ବିଷୟ ନାଟକ କରିବା, ଆମକୁ ବାଡ଼ାବାଡ଼ି କରିବା, ଆମକୁ ଏତେ ଦିନ ହେଲା ହଇରାଣ, 5 ମାସ ହେଲା ହଇରାଣ କରିବା, ତାର ମାନେ କ'ଣ? ଏଇଟା ମାନେ କିଛି ଅଛି? ସେ କିଛି ତାକୁ ଘୋଡ଼ାଉଛନ୍ତି, କିଛି ଗୋଟେ ଭିତରେ କଥା ଅଛି, ତାକୁ କେମିତି ଚପେଇ ଦେବେ ସେ ଏଇ ଚେଷ୍ଟା କରୁଛନ୍ତି। ମାନେ କାହ୍ନୁ ବେହେରା ଗୋଟେ ପିଲା, ସେ ତାକୁ ଆଜି କେସ୍ଟାକୁ ଚପେଇକି ରଖନ୍ତେ, କାଳେ ତାଙ୍କର କିଛି ପୋଲ୍ ସେ ଖୋଲିଦେବ, କାଳେ କିଛି କହିଦେବ, ବୋଧେ ସେ ଏଇଟାକୁ ସେ ଚାପି ଚେଷ୍ଟା କରୁଛନ୍ତି ଆମକୁ ଯାହା ଲାଗୁଛି। କରିକି ନା ମିଳିବନି। ପ୍ରଥମ ଦିନ ଯେତେବେଳେ ଆସିଥିଲେ ଆମେ କଥା ହୋଇଥିଲୁ ଆମ ଘରଠି, ମୁଁ କହିଥିଲି ଆଜ୍ଞା ଯିଏ ଦୋଷୀ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ। ନା ମୁଁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ମୁଁ ଆସିନି, ମୁଁ କେବଳ ଦୋଷୀକି ଧରିବା ପାଇଁ ଆସିଛି। ଆଉ ଦୋଷୀକି ଧରିବା ପାଇଁ ସେ ଗୋଟେ କଙ୍ଗାରକୋଟ ବି ବସେଇଥିଲେ ଗାଁରେ, ଆଉ ଗାଁ ଯେଉଁମାନେ ସଭାପତି ଉପସଭାପତି ଆଉ ଯେଉଁ ବାବୁଲ ନାୟକ, ଇଏ 3 ଜଣ ତ ସେଇ ସାଇଟାକୁ ଚଳାଉଛନ୍ତି, ଆଉ ତାଙ୍କରି ମାଧ୍ୟମରେ ହିଁ ସେ ତଦନ୍ତ କଲେ, ଯାହାଫଳରେ ଯିଏ ନିର୍ଦ୍ଦୋଷୀ ତାକୁ ହିଁ ଗୋଟେ ନିରୀହ ଲୋକକୁ ଫସେଇ ଦେଇକି ଏ କେସ୍ଟାକୁ ଚାପି ଦେବା ପାଇଁ ସେ ଯୋଜନା କରିଥିଲେ। ଏବଂ ପ୍ରଥମ ଦିନ ସେ ଖଦାଳ ବସ୍ତିକି ଯାଇଥିଲେ, ଆଉ ସେଥିରେ ଗୋଟେ ଖଦାଳ ସାହିର ଗୋଟେ ପିଲାକୁ ବି ମହରା କରିଥିଲେ, ଆଉ ଜୟପଡ଼ାକୁ ସେ ଘୋଡ଼ାଇଥିଲେ, ବାଡ଼େଇଥିଲେ, ଏବଂ SI ଟିମ୍କି ବି ସେ ବାଡ଼େଇକି ଘୋଡ଼ାଇଥିଲେ। ଘୋଡ଼ାଇବା ଫଳରେ ଆଉ ସେପଟେ ସେ ଯାଉନାହାନ୍ତି, ଏବେ ରାଉଦ୍ରପୁର ପଟେ ବୁଲିକି ଆସୁଛନ୍ତି, ଯେତେବେଳେ ଡେମୋ ଦେଖାଇକି ଯାହା ପାଇଁ। ଆଉ ସିଏ କେବଳ ନିରୀହ ଗୋଟେ ପିଲା, ତାପରେ ବି ସଭାପତି ଉପସଭାପତି ଶିବକୁଣ୍ଡ ରାଉତ ଏବଂ ଜୟକୃଷ୍ଣ ପରିଡ଼ା ସେ ଯାଇଥିଲେ, ଏବଂ ସେଠିକାର ଘରକୁ ତାକୁ ବି ଦେଖେଇଥିଲେ, ଏବଂ ତାକୁ ସେଇଦିନଠୁ ନେଇକି ମାଡ଼ ଗାଳି ଦେଇକି ତାକୁ ଆଗ ଲୋଭ ଦେଖେଇଥିଲେ, ତାପରେ ମାଡ଼ ଗାଳି ଦେଇକି ତାକୁ ମଙ୍ଗାଉଛନ୍ତି, କିନ୍ତୁ ପ୍ରକୃତ ଆସାମୀ କି ସେ ଧରିପାରିବେନି। ସେଥିପାଇଁ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ, ଏବଂ ପ୍ରକୃତ ଆସାମୀ ଯିଏ ସେ ଦଣ୍ଡ ପାଉ, ଫାଶୀ ଦଣ୍ଡରେ ଦଣ୍ଡିତ ହେଉ।